नमस्कार जय जगन्नाथ आस्पिरेंट माइंड चैनल को आपण समस्त को वेलकम। तो देखिबा पिला माने प्रीवियस क्लास रे आमे कोन पढ़िथिले केवल सही मो प्रिय जन्मभूमि पद्य रे गान करथिले पद्यटी गान करथिले ना। तो आज पिला माने देखिबा ताको से जो पद्यटा आमे गान करथिले से पद्यटी आज भल भाबरे बुझिबा। चलो देखिबा ଯେଉଁ ଦେଶରେ ଜନ୍ମ ମୋର ଯାହାର କୋଳେ ବଢ଼ୁଛି ମୋହି ଜନନୀ ପରି ପାଳୁଛି ଯିଏ ସେହି ତ ମୋର ଜନ୍ମଭୂମି। ଆଚ୍ଛା ପିଲାମାନେ ଯେଉଁ ଦେଶରେ ଆମେ ଜନ୍ମଗ୍ରହଣ କରିଛେ କେଉଁ ଦେଶରେ ଆମେ ଜନ୍ମଗ୍ରହଣ କରିଛେ ଆମ ଦେଶର ନାଁ କ'ଣ ଭାରତ। ତ ଆମ ଦେଶରେ ଯେଉଁ ଦେଶରେ ଆମେ ଜନ୍ମଗ୍ରହଣ କରିଛେ ଯାହା କୋଳରେ ଆମେ ବଢ଼ିଛେ ଯିଏ ଆମକୁ ଜନନୀ ପରି ପାଳୁଛି ସିଏ ଆମର କ'ଣ ଜନ୍ମ। ଯେମିତି ଆମ ଜନ୍ମଦାତ୍ରୀ ମା ଆମକୁ ଲାଳନ ପାଳନ କରିଥାଏ ଛୋଟରୁ ବଡ଼ କରିଥାଏ ଆମକୁ ଗେଲ କରିଥାଏ ତା କୋଳରେ ଆମେ ଶୋଇଥାଏ କେତେ ଅଝଟ କେତେ ଅଳି ଅଝଟ ଆମେ କରିଥାନ୍ତି ମା ଆମର ସବୁ ଆମ ଅଳି ଅଝଟକୁ ସହି ଆମକୁ ବଡ଼ କରିଛି ନା। ସେହିପରି ଆମ ଜନ୍ମଭୂମି ମଧ୍ୟ ଆମକୁ ସେହିପରି ଲାଳନ ପାଳନ କରିକି ତାଙ୍କ କୋଳରେ ଆମେ ବଢ଼ିଛେ ସେ ଆମକୁ ବହୁତ ସ୍ନେହ ଆଦର କରିକି ଆମକୁ ପାଳିଛନ୍ତି। ସିଏ କିଏ ଆମର ସିଏ ହେଉଛନ୍ତି ଆମର ଜନ୍ମଭୂମି। ବୁଝିପାରିଲ ଆମ ଜନ୍ମଭୂମି ବହୁତ ସୁନ୍ଦର ନା ପିଲାମାନେ। ଆମ ଜନ୍ମଭୂମିର ଆମ ବଣ ଜଙ୍ଗଲ ବହୁତ ସୁନ୍ଦର। ଦେଖିବ ଆମ ବଣ ଜଙ୍ଗଲରେ ଯେଉଁ ଥିବ ଶ୍ୟାମଳ ବୃକ୍ଷରାଜି ଅତିବ ବହୁତ ସୁନ୍ଦର। ଆମ ଜନ୍ମଭୂମିର ମାଟିରେ ନାନା ବେରଙ୍ଗର ଫୁଲ ଫୁଟେ ଆଉ କ'ଣ ପୁରା ପତ୍ର ପୁରା ସବୁଜ ଦେଖାଯାଏ। ତ ଏଠି କ'ଣ କହିଛି ଗହନ ବନ ଶ୍ୟାମଳ ତରୁ। ତ ଗହନ ଗହନ ଅର୍ଥ କ'ଣ ପିଲାମାନେ ଗହଳିଆ ଗହନ ବନ ଶ୍ୟାମଳ ତରୁ ଶ୍ୟାମଳର ଅର୍ଥ କ'ଣ ସବୁଜ ତରୁର ଅର୍ଥ ବୃକ୍ଷ ଗହଳ ଲତା ଦେହେତା ଶହେ। ଗହଳ ବୋଲେ କ'ଣ ପିଲାମାନେ ଗହଳିଆ ଲତା କାଙ୍କଡ଼ ଲତା ହେଲା କାକୁଡ଼ି କଲରା ଏଗୁଡ଼ା ସବୁ କ'ଣ ଲତା। ଲତା କହିଲେ କ'ଣ ପିଲାମାନେ ଲତା ହେଉଛି ଦେଖ ଗଛ ନିଜ ସେ କାହାର ସାହାଯ୍ୟ ଲୋଡ଼ୁଛି କି ସାହାଯ୍ୟ ଲୋଡ଼ୁନି ସିଏ ନିଜେ ହିଁ ଗଛଟି ବଡ଼ ହେଉଛି କିନ୍ତୁ ଲତାଟା ସେ ଆଉ ଜଣଙ୍କ ସାହାଯ୍ୟରେ ସେ ବଢ଼ିଥାଏ। ଗୋଟେ ଧର ଗୋଟେ ଲତାଟେ ହେଇଛି ନା ଗଛଟେ ଗୋଟେ କଲରା ଗଛଟେ ଲଗା ହେଇଛି ତ ତା ପାଖରେ ଗୋଟେ ଆମେ ବାଡ଼ିଟେ ଯଦି ଏମିତି ଇଏ କରିଦେବା ତାହେଲେ ସେଠି କ'ଣ ଲତାଟା ସେଇ ତା ସାହାଯ୍ୟରେ ସେ ବାଡ଼ି ସାହାଯ୍ୟରେ ବଢ଼ି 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 ଉପରକୁ ଯିବ ସେଇଟାକୁ କୁହାଯାଏ କ'ଣ ଲତା। ତ ଆମର ଯେଉଁ ଗହନ ବନ ଶ୍ୟାମଳ ତରୁ ଗହଳ ଲତା ତା ଦେହେ ତା ଶହେ। ଆଚ୍ଛା ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମହେ। ଡାଳରୁ ଡାଳ ବିହଙ୍ଗ ଉଡ଼ି ବିହଙ୍ଗର ଅର୍ଥ କ'ଣ ପିଲାମାନେ ବିହଙ୍ଗର ଅର୍ଥ ହେଉଛି ପକ୍ଷୀମାନେ। ଏହାର ବଣ ମୂଲକରେ ଉଡ଼ି ବୁଲୁଥିବା ପକ୍ଷୀମାନଙ୍କର ମଧୁର ଗାନ କ'ଣ କରେ ଆମ ମନକୁ ମୋହି ନିଏ। ପରାଣ ମହେ ପରାଣର ଗଦ୍ୟ ରୂପ ହେଉଛି ପ୍ରାଣ। ଆମ ପ୍ରାଣକୁ ସେ ମୋହି ନିଏ ପକ୍ଷୀମାନଙ୍କର ଯେଉଁ ସୁନ୍ଦର ସୁନ୍ଦର ଗାନ ଆମ ପ୍ରାଣ ପୁରା ଛୁଇଁଯାଏ ଆମ ପ୍ରାଣକୁ ପୁରା ମୋହି ନିଏ। ତାପରେ ଦେଖିବା ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ। ତ ଏଠାରେ ପିଲାମାନେ ମେଳେ କହିଲେ କ'ଣ ଏକାଠି ମେଳରେ ଜୋଛନା ଜୋଛନା କହିଲେ କ'ଣ ଚନ୍ଦ୍ର କିରଣ ବିମଳ ବିମଳର ଅର୍ଥ ହେଉଛି ସଫା। ସେପରି ଶଶୀ ଶଶୀର ଅର୍ଥ ହେଉଛି ଜହ୍ନ। ଦେଖିବ ପିଲାମାନେ ଆକାଶରେ ଯେତେବେଳେ ରାତିରେ ଦେଖିବ ଆକାଶରେ କ'ଣ ହୁଏ ନା ତାରାମାନେ ଏକାଠି ହୁଅନ୍ତି ତାରକା ମେଳରେ ଆକାଶରେ କ'ଣ ହେଇଥାଏ ଗୋଟେ ଜହ୍ନ ଥାଆନ୍ତି ନା ଜହ୍ନ ଆମଙ୍କର ଯେଉଁ ଶାନ୍ତ ଚନ୍ଦ୍ର କିରଣ କ'ଣ ହୁଏ ନା ଆମ ପୃଥିବୀ ଧରାପୃଷ୍ଠରେ ପଡ଼ିଥାଏ ଯେତେବେଳେ ଧରାପୃଷ୍ଠରେ ପଡ଼େ ପୁରା ଚନ୍ଦ୍ର କିରଣଟା କ'ଣ ହୁଏ ନା ଚାରିଆଡ଼େ ବିଞ୍ଚି ହେଇକି ପଡ଼ିଥାଏ ପୁରା ଶାନ୍ତ ମାନେ ବହୁତ ସୁନ୍ଦର ଲାଗେ ସେ ଦୃଶ୍ୟ। କେବେ ଦେଖିଛେ ପିଲାମାନେ କେତେ ଶାନ୍ତ ଲାଗେ ନା ସେ ଦୃଶ୍ୟ। ଆଚ୍ଛା ସେଇ ସମୟରେ ଦେଖିବ ପିଲାମାନେ ଯେତେବେଳେ ଫୁଲ ଫୁଟିଥିବ ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲଟି ଉଠଇ ହସି ସେ ସମୟର ଦୃଶ୍ୟ ସେ ସମୟରେ ଯଦି ଫୁଲ ଫୁଟିଥିବେ କେମିତି ହସୁଥିବେ ଖିଲି ଖିଲି ହସ। ଆଚ୍ଛା ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ। ତା ଚରଣ ଧୁଏ କାହାକୁ ବୁଝଉଛି ପିଲାମାନେ ଭାରତ ମାତାର ଚରଣକୁ ଧୁଏ। କିଏ ଧୁଏ ନୀଳ ସାଗରର ଲହରୀ ମାଳ ସେ ନାଚି ନାଚି ହେଇକି ସେ ଆମ ଧରାପୃଷ୍ଠକୁ ଛୁଇଁଯାଏ ଛୁଇଁକି ଚରଣ ସ୍ପର୍ଶ କରେ ଚରଣକୁ ସେ ଧୋଇ ଦିଏ। ତାପରେ ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ତ ଝରଣା ଗୁଡ଼ିକ କ'ଣ କରନ୍ତି ନା କୁଳୁ କୁଳୁ ନାଦରେ ହସି ହସି ସେମାନେ ଝରିଯାଆନ୍ତି ସରାଗରେ ସ୍ନେହରେ ପ୍ରେମରେ ଭାବରେ କ'ଣ କରନ୍ତି ନା ଭାରତ ମାତାର ଦେହଟାକୁ
ଦେହକୁ ସେ କ'ଣ କରନ୍ତି ପୁରା ଛୁଇଁ ଯାଆନ୍ତି। ସେହି ଭାରତ ବର୍ଷ ହେଉଛି ମୋର ପ୍ରିୟ ଜନ୍ମଭୂମି। ତ ପିଲାମାନେ ଚାଲ ନେକ୍ସଟ ପେଜରେ ଦେଖିବା କ'ଣ ଅଛି। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି ସବିଏ ମୋର ଭଉଣୀ ଭାଇ। ଆଚ୍ଛା, ସେହି ଦେଶର ପଲ୍ଲୀପୁରେ, ପଲ୍ଲୀ ମାନେ କ'ଣ? ଗାଁ ବା ସହର। ଆପଣା ପର ବିଚାର ନାହିଁ, ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ଆଚ୍ଛା, କେଉଁ ଦେଶରେ? ଆମ ଜନ୍ମଭୂମି ଭାରତବର୍ଷରେ, ଯେଉଁ ଦେଶରେ କି ଆମ ନିଜ ଗାଁ ସହରରେ ଆପଣା ପର କେବେ ବିଚାର କରାଯାଏ ନାହିଁ, ଭେଦଭାବ କେବେ କରାଯାଏ ନାହିଁ, ସମସ୍ତେ ଆମର ନିଜର। ସବୁରି ସାଥେ ଖେଳେ ମୁଁ ହସି ସବିଏ ମୋର ଭଉଣୀ ଭାଇ। ତ ପିଲାମାନେ ଏଠାରେ କବି କ'ଣ କହୁଛନ୍ତି ନା ସେହି ଦେଶର ପଲ୍ଲୀପୁରେ, ସେହି ଦେଶ, ଆମ ସେହି ଦେଶ ଭାରତବର୍ଷର ସେହି ଗାଁ ସେ ସହରରେ ଆମେ କେବେ କାହାକୁ ପର ଆପଣାର ବିଚାର ନ କରିକି ସବୁରି ସାଥେ, ସେ କ'ଣ କହୁଛନ୍ତି? ସବୁରି ସାଥେ ମୁଁ ହସି, ସବୁରି ସାଥରେ ସେ କ'ଣ ହସି ହସିକା ସମସ୍ତଙ୍କୁ ସେ ଭଉଣୀ ଭାଇ ଭାବି ସମସ୍ତଙ୍କ ସହ ସେ ଖେଳନ୍ତି, କେବେ କାହାକୁ ଆପଣା ପର ବିଚାର କରନ୍ତି ନାହିଁ। କେଉଁଠି? ସେହି ଦେଶ ଆମ ଭାରତବର୍ଷରେ କେବେ କାହାକୁ ଆପଣା ପର ବିଚାର କରାଯାଏ ନାହିଁ। ବୁଝିପାରିଲ ପିଲାମାନେ? ଦେନ୍ ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ତ ପିଲାମାନେ ଜନ୍ମଭୂମି ଆମର ଅଳି ଅର୍ଦ୍ଦଳି ସବୁ ସହିଥାଏ ନା, ତାର ପାଣି ପବନ ଶସ୍ୟ ଆମକୁ ଜୀବନ ଦେଇଥାଏ। ଯେମିତି ଆମ ମା ଆମକୁ ସ୍ନେହ ଶ୍ରଦ୍ଧା ଦେଇଥାଏ, ସେମିତି ମା ପରି ଆମ ଜନ୍ମଭୂମି ମଧ୍ୟ ତାର ସ୍ନେହ ଶ୍ରଦ୍ଧାରେ ଆମକୁ ବଡ଼ କରିଛି। ଯେଉଁ ମାଆର ସ୍ନେହ ଶ୍ରଦ୍ଧାରେ ଆମେ ବଡ଼ ହୋଇଛୁ ତା ପ୍ରତି ଆମର ଯଥେଷ୍ଟ କର୍ତ୍ତବ୍ୟ ରହିଛି। ତେଣୁ ଆମେ କ'ଣ କରିବା ଉଚିତ? ତା ପ୍ରତି ତାର କର୍ତ୍ତବ୍ୟ କରିବା ଉଚିତ। ଆମେ ଜନ୍ମଭୂମିର ସେବା କରିବା, ତାର ଉନ୍ନତି କାମନା କରିବା, ତା ସହିତ ତାର ମର୍ଯ୍ୟାଦା ରକ୍ଷା କରିବା ହେଉଛି ଆମର ପରମ କର୍ତ୍ତବ୍ୟ। ବୁଝିପାରିଲ ପିଲାମାନେ? ଯଦି ଆବଶ୍ୟକ ପଡ଼େ ଜନ୍ମଭୂମିର ମାନ ଓ ମର୍ଯ୍ୟାଦା ରକ୍ଷା ପାଇଁ ଆମେ ଆମ ଜୀବନ ମଧ୍ୟ ଦେବାକୁ ପଛେଇବାନି, ଆମେ ଆମ ଜୀବନ ଦେବା। ବୁଝିପାରିଲ? ଜନ୍ମଭୂମି ପାଇଁ ଆମେ ଜୀବନ ଦେଲେ ଆମ ଜୀବନ ସାର୍ଥକ ହେବ, ଆଉ ଆମ ନିକଟରେ ଆମ ଜନ୍ମଭୂମି ଠାରୁ ବଳି ପ୍ରିୟ ଆଉ କେହି ହେବେ ନାହିଁ। ଦେନ୍ ଦେଖିବା ତଳ ଧାଡ଼ି। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ିଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ ସେଇ ମୋ ପ୍ରିୟ ଜନ୍ମଭୂଇଁ। କିଏ? ସେହି ମାଟି ମା, ସେହି ଜନ୍ମଭୂମି ଆମକୁ ଜୀବନ ଦାନ କରିଛି, ସ୍ନେହରେ ସେ ଆମକୁ ବଡ଼ କରିଛି, ହେଲା। ତାଠୁ ବଡ଼ ନାହିଁ କେ ଆଉ ସେହି ମୋ ପ୍ରିୟ, ତାଠାରୁ ବଡ଼ ସେଇ ଆମ ଜନ୍ମଭୂମି, ସେଇ ଆମ ଭାରତବର୍ଷ ଜନ୍ମଭୂମି ମାଟି ମାଠୁ କେହି ଆଉ ବଡ଼ ନାହାନ୍ତି। ସେ ହେଉଛି କିଏ? ସେ ହେଉଛନ୍ତି ଆମ ପ୍ରିୟ ଜନ୍ମଭୂମି। ଜନନୀ ଓ ଜନ୍ମଭୂମି କ'ଣ ନା ଆମ ପାଇଁ ସ୍ୱର୍ଗଠାରୁ ମଧ୍ୟ ବଡ଼। ଜନନୀ ଆଉ ଜନ୍ମଭୂମି ଆମର ଅତି ପ୍ରିୟ। ତ ପିଲାମାନେ ବୁଝିପାରିଲ ପଦ୍ୟଟି? ପିଲାମାନେ ଯଦି ବୁଝିପାରିଥିବ, ଯଦି ମୋ କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରିଦେବ ଏବଂ ତୁମ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବ, ଯାହାଦ୍ୱାରା ସେମାନେ ବି ପାଠଟିକୁ ଭଲ ଭାବରେ ବୁଝିପାରିବେ। ହେଲା ପିଲାମାନେ? ଥ୍ୟାଙ୍କ ୟୁ। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ହଉ ପିଲାମାନେ, ରହୁଛି।